ଏଠାରେ ଲେଖା ହେଇଛି ସୌରଭ ବାବୁ, ଆର୍ଥିକ ପ୍ରଗତି ଆପଣ ଚାହାନ୍ତି, ପ୍ରଗତି ଚାହାନ୍ତି, ତାହା ମଧ୍ୟ ପ୍ରାପ୍ତ ହେବ। ଘରେ କୌଣସି ପୁରୁଣା ନଡ଼ିଆ ଅଛି, ତାହାକୁ ଭସାଇ ଦେବେ ଏବଂ ଗୋଟିଏ ବିଭୂତି ଏବଂ ଗୋଟିଏ ପୁଡ଼ିଆ ମଧ୍ୟ ଘରେ ଅଛି, ତାକୁ ମଧ୍ୟ ଭସାଇ ଦେବେ। ଆପଣ କୌଣସି କଣା ହୋଇଥିବା ବାସନ କୁସନରେ କୌଣସି ଖାଇବା ପିଇବା କରିବେ ନାହିଁ। ମନେ ରଖିବେ, ଆପଣଙ୍କ ଘରେ ବହୁତ ସେଭଳି ଜିନିଷ ଅଛି, ସେଥିରେ ଖାଇବେ ନାହିଁ, ପିଇବେ ନାହିଁ। ଯାହା ସବୁ କଣା ଅଛି ତାକୁ ଫୋପାଡ଼ି ଦେବେ। ତଥା ପିତୃପୁରୁଷ ଆପଣଙ୍କର ଅଶାନ୍ତିରେ ଅଛନ୍ତି, ପୂଜା ପାଠ ଯାହା କରୁଛନ୍ତି ଫଳ କିଛି ମିଳୁନାହିଁ। ମାତା ପିତାଙ୍କର ସ୍ୱାସ୍ଥ୍ୟର କାମନା ନେଇ ଆପଣ ଆସିଛନ୍ତି, ପାଦରେ ତାଙ୍କର ସମସ୍ୟା ରହିଛି, କାରଣ ଆପଣଙ୍କର ଅଣ୍ଟାରେ ମଧ୍ୟ ଗୋଟିଏ ଶିର ଦବି ଯାଇଛି, ଯାହାଫଳରେ ଆପଣଙ୍କର ପାଦ ମଧ୍ୟ ସମସ୍ୟାରେ ରହୁଛି। ଆପଣଙ୍କ ଅଣ୍ଟାର ଯୋଉ L5ର ଶିର ଅଛି ତାହା ଦବି ଯାଇଛି, ତାହାରି ସମସ୍ୟା ଆପଣଙ୍କ ପାଦକୁ ଯାଉଛି। ଆପଣ ମୋତେ କିଛି କହିଛନ୍ତି କି? ମୁଁ ଆପେ ଆପେ କହିଲି। ଆପଣଙ୍କର ଯୋଉ L5 ଓ L4 ଅଛି ସେ ଶିର ଦବି ଯାଇଛି, ସେଇଥିପାଇଁ ଆପଣଙ୍କର ପାଦରେ ସମସ୍ୟା ହେଉଛି। ତଥା ଚର୍ମ ରୋଗରୁ ମଧ୍ୟ ମୁକ୍ତି ଚାହାନ୍ତି, ସେହି କାମନା ନେଇ ମଧ୍ୟ ଆସିଛନ୍ତି। ତଥା ଭଉଣୀଙ୍କର ବିବାହ ହୋଇଯାଉ ଏହା ଚାହାନ୍ତି ଆପଣ, କିନ୍ତୁ ତନ୍ତ୍ର ବାଧା ଅଛି। ଆଉ ଏ ବିଭୂତି କୋଉଠୁ ଆଣିକି ରଖିଛନ୍ତି ଘରେ ଆପଣ? ଘରେ ବହୁତ ଅଛି ବିଭୂତି, ପୁରା ସମ୍ପୂର୍ଣ୍ଣ ଭର୍ତ୍ତି ହେଇକି ଅଛି।